ଦେଖିକି ଆପଣ ଜାଣିପାରୁଥିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। କ'ଣ ଶିଖିବେ ଆପଣ ୟୁଟ୍ୟୁବରୁ, କେମିତି ଅଧିକରୁ ଅଧିକ ମାତ୍ରାରେ ଜଲ୍ଦି ପଇସା ରୋଜଗାର କରିବେ। ପ୍ରଥମ କଥା ହେଉଛି, କୌଣସି ବଡ଼ ୟୁଟ୍ୟୁବର ଆପଣମାନଙ୍କୁ ସପୋର୍ଟ କରିବ ନାହିଁ। କାରଣ ଆପଣମାନେ ଭୁଲ କରୁଛନ୍ତି, ତାଙ୍କ ଭିଡ଼ିଓକୁ ଲାଇକ୍ ସେୟାର କରିଦେଉଛନ୍ତି, କିନ୍ତୁ ସେମାନେ ଆପଣଙ୍କ କଥା କିଛି ଭାବୁନାହାନ୍ତି ନା ଆପଣଙ୍କୁ କିଛି ଆନ୍ସର ଦେଉନାହାନ୍ତି। ପ୍ରଥମ କଥା ହେଉଛି, ଯେଉଁମାନେ ଛୋଟ ୟୁଟ୍ୟୁବର ମାନେ, ସେମାନେ ଆପଣଙ୍କର କଥାରେ ଆନ୍ସର ଦେଉଛନ୍ତି ଏବଂ ଆପଣଙ୍କ ଭିଡ଼ିଓକୁ ସେୟାର କରୁଛନ୍ତି। ଯେଉଁଭଳି ଯଦି ମୋ ଭିଡ଼ିଓକୁ ଆପଣ ସେୟାର କରିବେ, ମୁଁ ଆପଣଙ୍କ ଭିଡ଼ିଓକୁ ସେୟାର କରି ଆପଣଙ୍କ ଭିଡ଼ିଓକୁ ଲାଇକ୍ କରିବି, ସେଇଭଳି ଭାବରେ ପରସ୍ପର ମାନଙ୍କୁ ସାହାଯ୍ୟ କରି ଆଗକୁ ବଢ଼ିବାକୁ ପଡ଼ିବ। କିନ୍ତୁ ବଡ଼ ୟୁଟ୍ୟୁବର ମାନେ, ଯେମିତି ରୂପା ପେଣ୍ଟୁ, ଖୁସି ଏକ୍ସପ୍ରେସ୍, ମୁଁ ଟ୍ରାଭେଲର, ଆପଣ କ'ଣ କରୁଛନ୍ତି ନା ତାକୁ ଲାଇକ୍ କରିଦେଉଛନ୍ତି, ସବସ୍କ୍ରାଇବ୍ କରିଦେଉଛନ୍ତି, କିନ୍ତୁ ସେମାନେ ଆପଣଙ୍କୁ କୌଣସି ଆନ୍ସର ଦେଉନାହାନ୍ତି କି କୌଣସି ବିଷୟରେ ଆପଣଙ୍କ କଥା ବୁଝୁନାହାନ୍ତି। କାରଣ ସେମାନଙ୍କ ପାଖରେ ବହୁତ ଗୁଡ଼ାଏ ପଇସା ହେଇସାରିଛି, ବହୁତ ଗୁଡ଼ାଏ ସବସ୍କ୍ରାଇବର ହେଇସାରିଛି। କେମିତି ହେଇଛି? ସେମାନେ ଜିରୋଠୁ ଷ୍ଟାର୍ଟ କରିଛନ୍ତି। ସେଇଭଳି ଆପଣ ଯେଉଁ ଡିପ୍ରେସନ୍ ହେଇଯାଉଛନ୍ତି, ଡିଲେଟ୍ କରୁଛନ୍ତି ଭିଡ଼ିଓକୁ ଏବଂ ଭିଡ଼ିଓ ପକାଉନାହାନ୍ତି, ଏଇଟା ଆପଣମାନେ ଭୁଲ କରୁଛନ୍ତି। ଚେଷ୍ଟା କରନ୍ତୁ ପ୍ରତିଦିନ ଭିଡ଼ିଓ ପକାଇବା ପାଇଁ। ଆପଣ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେତେ ସବସ୍କ୍ରାଇବର ଅଛନ୍ତି, ଆପଣ ତ ଜିରୋରୁ ଷ୍ଟାର୍ଟ କରିଥିଲେ। କାହିଁକି ଆପଣଙ୍କୁ ବର୍ତ୍ତମାନ ଯେତିକି 100 ହଉ, 200 ହଉ କିମ୍ବା 500 ସବସ୍କ୍ରାଇବର କାହିଁକି ହେଇଛନ୍ତି ନା, ଆପଣ ତ ଜିରୋରୁ ଷ୍ଟାର୍ଟ କଲେ ନା। ଆପଣଙ୍କର କଣ୍ଟେଣ୍ଟରେ ସେମିତି ଦମ୍ ଥିବା ଦରକାର। କଣ୍ଟେଣ୍ଟ ଯେଉଁ ବନେଇବେ, ଯେଉଁ ଅନୁସାରେ କଣ୍ଟେଣ୍ଟ ବନେଇବେ, ସେ ଅନୁସାରେ ଆପଣ କ'ଣ କରୁଛନ୍ତି ନା, କାହାକୁ ଯେଉଁ ଟିଚିଂ ଦେଉଛନ୍ତି କିମ୍ବା କାହାକୁ ଏଜୁକେସନ୍ ଦେଉଛନ୍ତି, କାହାକୁ ଟିପ୍ସ ଦେଉଛନ୍ତି, ସେମାନଙ୍କୁ ଯଦି ଆପଣ କିଛି ବି ବୁଝେଇ ପାରିଲେ ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣଙ୍କର ଭିଡ଼ିଓରେ ଯଦି ସେମାନେ କିଛି ବୁଝିପାରିଲେ, ତେଣୁ ଆପଣଙ୍କ ଭିଡ଼ିଓକୁ ଡେଫିନେଟଲି ସେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସେୟାର କରିବେ। କିନ୍ତୁ ଆପଣ କ'ଣ କରୁଛନ୍ତି ନା, ଛୋଟ ୟୁଟ୍ୟୁବର ମାନଙ୍କୁ ଦେଖୁନାହାନ୍ତି, ବଡ଼ ୟୁଟ୍ୟୁବର ପଛରେ ଦୌଡ଼ୁଛନ୍ତି। କିନ୍ତୁ ବଡ଼ ୟୁଟ୍ୟୁବର ମାନେ ଆପଣଙ୍କୁ କ'ଣ ବୁଝିବେନି। ଆପଣ କେତେ ପଇସା ରୋଜଗାର କଲେ କି ମଲେ, ଆପଣ ସେମାନେ କିଛି ବୁଝିବେନି। ବଡ଼ ୟୁଟ୍ୟୁବର ମାନେ ତାଙ୍କ ପେଟ ପୁରିଗଲା, ସଇଲା, ସେମାନେ କିଛି ବୁଝିବେନି। ଆପଣ କ'ଣ କରନ୍ତି? ଆପଣ ମୁଁ ଟ୍ରାଭେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ କ'ଣ ଆପଣମାନଙ୍କୁ ମିଳୁଛି? ଆପଣମାନଙ୍କୁ ସେ କିଛି ଆନ୍ସର ଦେଉଛନ୍ତି, ଲାଇକ୍ କରୁଛନ୍ତି ନା? ରୂପା ପେଣ୍ଟୁ କିଛି ଆନ୍ସର ଦେଉଛନ୍ତି ନା? ସେମାନଙ୍କର ତାଙ୍କର ତ ସବସ୍କ୍ରାଇବର ବଢ଼ିଯାଇଛନ୍ତି ନା, ସେମାନେ କାହିଁକି ଦେଖିବେ ଛୋଟ ୟୁଟ୍ୟୁବର ମାନଙ୍କୁ? ତେଣୁ ଆପଣ କ'ଣ କରିବେ? ଯେଉଁ ଆପଣଙ୍କର ଛୋଟ ୟୁଟ୍ୟୁବର ଅଛନ୍ତି, ଯେଉଁଟା 1000 ସବସ୍କ୍ରାଇବର, 2000 ସବସ୍କ୍ରାଇବର, 5000 ସବସ୍କ୍ରାଇବର, 10,000 ସବସ୍କ୍ରାଇବର, ସେଇମାନଙ୍କୁ ଆପଣ ଆନ୍ସର ଦିଅନ୍ତୁ, ସେଇମାନଙ୍କୁ ଆପଣଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ତାହେଲେ ଯାଇ ଆପଣ ଆଗକୁ ବହୁତ ଭାବରେ ବଢ଼ିପାରିବେ। ମୋ ମତରେ ଆପଣ ଛୋଟ ୟୁଟ୍ୟୁବର ମାନଙ୍କୁ, ମୋତେ ମୁଁ ବର୍ତ୍ତମାନ ମୁଁ ଛୋଟ ୟୁଟ୍ୟୁବର, କିନ୍ତୁ ମୋତେ ଯାହା ବି ଲାଇକ୍ ଆସୁଛି ବା ମୋତେ ସେୟାର କରୁଛନ୍ତି ବା ମୋତେ ଯେଉଁ କମେଣ୍ଟ କରୁଛନ୍ତି, ମୁଁ କିନ୍ତୁ ଆନ୍ସର ଦେଉଛି ପ୍ରତି ଭିଡ଼ିଓରେ। କାରଣ ମୁଁ ଚାହୁଁଛି ଯେ ଯଦି ଆପଣ କିଛି ଆଗକୁ ବଢ଼ିବେ, ତାହେଲେ ମୁଁ ବଢ଼ିପାରିବି। ଯଦି ମୁଁ ନ ଚାହିଁବି ଆପଣ ବଢ଼ନ୍ତୁ ବୋଲି, ତାହେଲେ ମୁଁ ବି ବଢ଼ିପାରିବି ନାହିଁ। କାରଣ ମୁଁ ଚାହୁଁଛି ଯେ ଆପଣ କିଛି ପଇସା ରୋଜଗାର କରନ୍ତୁ, ଆପଣ ବି ୟୁଟ୍ୟୁବରେ ଆଗକୁ ବଢ଼ନ୍ତୁ, ତାହେଲେ ଯାଇକି ମୁଁ ବଢ଼ିପାରିବି। ସେଇଭଳି ଭାବରେ ମୋତେ ଯିଏ ବି ମୋ ଭିଡ଼ିଓରେ ଯିଏ କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ରିପ୍ଲାଏ ଦେଉଛି। ସେଇଟା ହେଉଛି, ଆପଣ ରିପ୍ଲାଏ ଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କଲେ ସିଏ ଆପଣଙ୍କ ଭିଡ଼ିଓକୁ ସେୟାର କରିବେ। କିନ୍ତୁ ବଡ଼ ୟୁଟ୍ୟୁବର ମାନେ ଆପଣ ଜମା କରିବେ ନାହିଁ। ବଡ଼ ୟୁଟ୍ୟୁବର ମାନେ, ଆପଣ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଯଦି ଆପଣ କୌଣସି କମେଣ୍ଟ କରୁଛନ୍ତି, କୌଣସି ବଡ଼ ୟୁଟ୍ୟୁବର ମାନେ ଆପଣଙ୍କ କମେଣ୍ଟକୁ ଲାଇକ୍ କରିବେ ନା ସେୟାର କରିବେ ନା ଆପଣଙ୍କ କଥା କିଛି ବୁଝିବେ? ଆପଣ ଛୋଟ ୟୁଟ୍ୟୁବର ମାନଙ୍କ ପାଖକୁ ଯାଆନ୍ତୁ, ଛୋଟ ୟୁଟ୍ୟୁବର ମାନେ କିଭଳି ଭାବରେ ଭିଡ଼ିଓକୁ ସେୟାର କରିବେ। ତେଣୁ ମୋ ମତରେ ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଯେ ଆପଣ ଛୋଟ ଯଦି ଚ୍ୟାନେଲ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ଜିରୋରୁ ତ ଷ୍ଟାର୍ଟ କରୁଛନ୍ତି ନା। ମୋର ଯେତିକି ସବସ୍କ୍ରାଇବର ହୁଅନ୍ତୁ ନାହିଁ କାହିଁକି, ଆପଣଙ୍କର ସବସ୍କ୍ରାଇବର ଯେତିକି ହେଉନା କାହିଁକି, ଆପଣ ଯଦି ପରସ୍ପରକୁ ସାହାଯ୍ୟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତେଣୁ ଆପଣଙ୍କର ଭିଡ଼ିଓ ବହୁ ମାତ୍ରାରେ ବଢ଼ିବ। ସେଥିପାଇଁ ମୋ ମତରେ କ'ଣ ହେଉଛି ନା, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ତାହେଲେ ମୁଁ ବି ଆପଣଙ୍କୁ ଭିଡ଼ିଓ କରିବି। ସେଇ ଭାବରେ ଛୋଟ ଛୋଟ ୟୁଟ୍ୟୁବର ମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ବଢ଼ିବେ, ଆପଣ ବି ବଢ଼ିବେ। ଭିଡ଼ିଓଟି କେମିତି ଲାଗିଲା? ନିଶ୍ଚିତ ଭାବରେ ମୁଁ ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି, ଯେଉଁଟା ଟିପ୍ସ ଫେସବୁକ୍ ଏବଂ ୟୁଟ୍ୟୁବ୍ ବିଷୟରେ, ଇନଷ୍ଟାଗ୍ରାମ ବିଷୟରେ। ବହୁତ ଗୁଡ଼ିଏ ଆଗକୁ ବହୁତ ଭଲ ଭିଡ଼ିଓ ଆସୁଛି। ତେଣୁକରି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।